ଡାକ୍ତରୀ ପାଠ ପଢ଼ିବେ ମାଲକାନଗିରି ଜିଲ୍ଲାର ବଣ୍ଡା ଯୁବକ ମଙ୍ଗଳା ମୁଦୁଲି। ପ୍ରଥମ କରି ବଣ୍ଡା ସମ୍ପ୍ରଦାୟରୁ ଜଣେ ଡାକ୍ତରୀ ପାଠ ପଢ଼ିବାକୁ ଯାଉଥିବାରୁ ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ଖରାପୁଟ ବ୍ଲକ ମୁଦୁଲିପଡ଼ା ପଞ୍ଚାୟତ ବଡ଼ବେଲ ଗାଁରେ ମଙ୍ଗଳା ମୁଦୁଲି ରୁହନ୍ତି। ପ୍ରାଥମିକ ଶିକ୍ଷା ସେହି ବଣ୍ଡା ଘାଟିରେ ସେ କରିଥିଲେ। ଏହାପରେ ଗୋବିନ୍ଦପାଲି କଲେଜରେ ଯୁକ୍ତ ଦୁଇ ପାଠ ପଢ଼ିଥିଲେ। ସେଠାରେ ପାଠ ପଢ଼ୁଥିବା ବେଳେ ତାଙ୍କ ଶିକ୍ଷା ଦେଖି ଜଣେ ଅଧ୍ୟାପକ ଚକିତ ହୋଇଯାଇଥିଲେ ଆଉ ଆଦିମ ଜନଜାତିର ଛାତ୍ର ଏଭଳି ପଢ଼ିବା ଦେଖି ତାଙ୍କୁ ବାଲେଶ୍ୱର ନେଇଯାଇଥିଲେ। ସେଠାରେ ନିଟ୍ ପରୀକ୍ଷା ପାଇଁ ମଙ୍ଗଳାଙ୍କୁ କୋଚିଂ ଦିଆଯାଇଥିଲା ଆଉ ଚଳିତ ବର୍ଷ ମଙ୍ଗଳା ମୁଦୁଲି ନିଟ୍ ପରୀକ୍ଷା ଦେଇ ଏକାଥରକେ ମେଡିକାଲ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ବ୍ରହ୍ମପୁରର ଏମ୍କେସିଜି ମେଡିକାଲରେ ପାଠ ପଢ଼ିବା ପାଇଁ ମଙ୍ଗଳା ଚୟନ ହୋଇଛନ୍ତି। ଏହି ଖବର ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବିଶେଷ କରି ମଙ୍ଗଳାଙ୍କ ପରିବାରବର୍ଗ ସମେତ ସ୍ଥାନୀୟ ଅଞ୍ଚଳବାସୀ ଖୁସିରେ ମସଗୁଲ ହୋଇଛନ୍ତି। ସେମାନଙ୍କ ଜନଜାତିର ଯୁବକ ଡାକ୍ତର ହେବା କଥା ବେଶ ଆନନ୍ଦ ଦେଇଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ।